ଜୟ ଜଗନ୍ନାଥ, ଶୁଭ ସକାଳ। ବିଆର୍ ଓଡ଼ିଆ ଟିଭିକୁ ସ୍ୱାଗତ। ଆଜି ସକାଳର ଟପ୍ ନ୍ୟୁଜ୍ କ'ଣ ରହିଛି ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଆମ ଏହି ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାୟ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ନମ୍ବର 1, ଶେଷ ପର୍ଯ୍ୟାୟ ଆଡ଼କୁ ଗତି କଲାଣି ଚଳିତ ଟି-20 ବିଶ୍ୱକପ୍। ସୁପର 12ରେ ଆଉ ଅଳ୍ପ ମ୍ୟାଚ୍ ବଞ୍ଚିଥିବା ବେଳେ ସେମିଫାଇନାଲକୁ ନେଇ ନାନାଦି କଳ୍ପନା ଜଳ୍ପନା ଲାଗି ରହିଛି। ମାତ୍ର ଏହି ସମୟରେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିଙ୍କି ପଣ୍ଟିଂଙ୍କୁ ପୂର୍ବାନୁମାନ କରିଛନ୍ତି ଯେ ଟୁର୍ଣ୍ଣାମେଣ୍ଟର ଫାଇନାଲ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବ। ନମ୍ବର 2, ଭୁବନେଶ୍ୱର ଏମ୍ସରୁ ଗିରଫ ହେଲେ ଦଲାଲ। ବ୍ଲାକରେ ଟିକେଟ୍ ବିକ୍ରି କରୁଥିବା ବେଳେ 12 ଦଲାଲ ଗିରଫ। ଖଣ୍ଡଗିରି ଥାନା ପୁଲିସ ଏହି ଦଲାଲଙ୍କୁ ଗିରଫ କରିଛି। ଦୀର୍ଘ ଦିନ ହେବ ଏମ୍ସ ହସ୍ପିଟାଲରେ ଡାକ୍ତରଙ୍କ ପରାମର୍ଶ ପାଇଁ ଟିକେଟ୍ କାଟି ବ୍ଲାକରେ ବିକ୍ରି କରୁଥିଲେ। ବିଭିନ୍ନ ଅଞ୍ଚଳରେ ବାହାର ଜିଲ୍ଲାରୁ ଆସୁଥିବା ରୋଗୀ ଓ ସମ୍ପର୍କୀୟ ଠକି ଏମାନେ ଟଙ୍କା ନେଉଥିଲେ। ଟିକେଟ୍, ଆଡମିସନ୍ ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ କହି ସେମାନଙ୍କୁ ଲୁଟୁଥିଲେ। ଦଲାଲମାନେ ଆଗୁଆ ଟିକେଟ୍ କାଟି ରୋଗୀଙ୍କୁ 4,000ରୁ 5,000 ଟଙ୍କାରେ ବିକୁଥିଲେ। ଏନେଇ ଖଣ୍ଡଗିରି ଥାନା ପୁଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଆଜି ଚଢ଼ାଉ କରି 12 ଜଣଙ୍କୁ ଗିରଫ କରିଥିବା ବେଳେ ଧରପଗଡ଼ ଜାରି ରହିଛି। ତେବେ ଏମ୍ସକୁ ଦଲାଲମୁକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି କମିଶନରେଟ୍ ପୁଲିସ। ଅଭିଯାନ ଚାଲୁ ରଖିବା ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। ନମ୍ବର 3, ଦିଲ୍ଲୀ ଏନ୍ସିଆରରେ ପ୍ରଦୂଷଣ ବୃଦ୍ଧି ପ୍ରସଙ୍ଗ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ପ୍ରଦୂଷଣ ହ୍ରାସ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ କୋର୍ଟରେ ଏକ ପିଟିସନ୍ ଦାଖଲ କରାଯାଇଛି। ନଭେମ୍ବର 10ରେ ସୁପ୍ରିମକୋର୍ଟ ଏହି ପିଟିସନରୁ ଶୁଣାଣି କରିବେ। ନମ୍ବର 4, ସରିଲା ଧାମନଗର ଉପନିର୍ବାଚନ ପାଇଁ ମତଦାନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ସକାଳ 7ରୁ ଆରମ୍ଭ ହୋଇଥିବା ଭୋଟିଂ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇସାରିଛି। ପ୍ରବଳ ଉତ୍ସାହର ସହ ନିଜ ପସନ୍ଦର ନେତାଙ୍କୁ ଭୋଟ ଦେଇଛନ୍ତି ଧାମନଗରବାସୀ। ନମ୍ବର 5, ଦିଲ୍ଲୀ ଓ ପଞ୍ଜାବରେ ସରକାର ଗଠନ କରିବା ପରେ ଗୁଜରାଟ ବିଧାନସଭା ନିର୍ବାଚନ ଆମ୍ ଆଦମୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୁଜରାଟ ନିର୍ବାଚନ ଉପରେ ଦଲାଲ ଜାତୀୟ ରାଜନୀତି ଭବିଷ୍ୟତ ନିର୍ଭର କରୁଛି। ଗୁଜରାଟରେ ଯଦି ଅରବିନ୍ଦ କେଜରିୱାଲଙ୍କ ଦଳ 6% ଭୋଟ ପାଏ ତେବେ ଏହା ଏକ ଜାତୀୟ ଦଳ ଭାବରେ ମାନ୍ୟତା ପାଇବ। ନମ୍ବର 6, ଏଲ୍ପିଜି ଗ୍ୟାସ୍ ଉପରେ ସବସିଡି ପାଉଥିବା ଲୋକମାନଙ୍କୁ ଆସିଛି ବଡ଼ ଖୁସି ଖବର। ଉଜ୍ଜ୍ୱଳ ଯୋଜନାର ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ଉପରେ ମିଳୁଥିବା ସବସିଡିର ବଡ଼ ପରିବର୍ତ୍ତନ କରାଯିବ ବୋଲି ସୂଚନା ରହିଛି। ଏଥିପାଇଁ ଯଦି ଆପଣ ମଧ୍ୟ ଉଜ୍ଜ୍ୱଳା ଯୋଜନାର ଅଧୀନରେ ଏଲ୍ପିଜି ଯୋଜନାର କନେକ୍ସନ୍ ନେଇଛନ୍ତି ତେବେ ଏହି ଖବର ଆପଣଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ସବସିଡି ମିଳିବାକୁ ଯାଉଛି। ନମ୍ବର 7, ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଖୁସି ଖବର। ପିଏମ୍ କିଷାନର 13ତମ କିସ୍ତି ଆପଣମାନଙ୍କୁ ଡିସେମ୍ବର ମାସ 17 ତାରିଖ ଦିନ ମିଳିବ ବୋଲି ସୂଚନା ମିଳୁଛି। ଏଥର ମଧ୍ୟ ଚାଷୀ ଭାଇମାନଙ୍କୁ ପାଖାପାଖି 10 କୋଟି ଚାଷୀ ଭାଇମାନଙ୍କୁ 20,000 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ମିଳୁଛି। ଶେଷରେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 15 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 9 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 6 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗୁଁ ସୂଚନା ଦିଆଯାଇଛି। ଏଥିମଧ୍ୟରେ ଜଣେ ବି 18 ବର୍ଷରୁ କମ୍ ବୟସ ଶିଶୁ କିଶୋର ନଥିବା ଜଣାପଡ଼ିଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।